ମତେ ଭାରି ଭୋକ ହେଉଛି। ତୁ ମତେ କବିରା ଖାଇବାକୁ ଦେ। ସୁନା ଟୋକରା ଏ ପାଣି ଗ୍ଲାସଟା ତୁ ଆଜି ପିଇଦେ। ମୁଁ ଚାଉଳ ହେଲେ ମତେ ଖାଇବାକୁ ଦେବି। ନାହିଁ ବୋଉ, ମତେ ଭାରି ଭୋକ। ମୁଁ କାଲି ଠାରୁ କିଛି ଖାଇନି। ଧନ ଟୋକରା ତୁ ଜମା ଦୁଷ୍ଟାମି କରନା। ଏ ଜାଣିଛୁ କାଲି ନା ତୋ ବାପା ଆସିବେ, ତୋ ପାଇଁ ମିଠା ନେଇ ଆସିବେ। ତୁ ସେ ମିଠାଟାକୁ ସବୁତକ ଖାଇଦବୁ। ନାହିଁ ବୋଉ, ମତେ ଭୋକ ହେଉଛି। ତୁ ମତେ ବାପା କୁଆଡ଼େ ଗଲେ? ଆମ ସ୍କୁଲର ସାର୍ କହୁଥିଲେ ବାପା ତ ଜେଲକୁ ଯାଇଛନ୍ତି। କାହିଁକି ବାପା ଜେଲକୁ ଯାଇଛନ୍ତି ବୋଉ? যে জীবন আজ পর্যন্ত কোনো ভিক্ষুড়ি মারিনি, সে মଣିଷ মারিଲା। ନାଇଁ ବୋଉ, ମୁଁ ଏ ଘରକୁ ଯେତେ ଦିନ ଆସିଛି ମୁଁ ତାକୁ ଯେତିକି ଭଲ ଭାବରେ ଜାଣିଛି, ସେ କେବେ ହେଲେ ଏମିତି ଭୁଲ କରିବେନି। ଏମାନେ ସମସ୍ତେ ମିଶି ତାଙ୍କ ନାଁରେ ମିଛ କହୁଛନ୍ତି। ଠିକ କଥା କହୁଛୁ, ସମସ୍ତେ ତା ନାଁରେ ମିଛ କହୁଛନ୍ତି, ମିଛ କହୁଛନ୍ତି ତା ନାଁରେ। ପୋଲିସ ବାବୁ, ଆପଣ ପୋଲିସ ବାବୁ ତମେ ବି କାହିଁକି ଆସିଛ? କଣ ମତେ ବାନ୍ଧିଦେବାକୁ? ସମସ୍ତେ ମାନି ନେବି। ଆଉ ମୁଁ ଯେତେବେଳେ କେସ୍ ଚେକଅପ୍ କରିଛି, ତଦନ୍ତ କରିବା ମୋର କର୍ତ୍ତବ୍ୟ। ତାହେଲେ କୁହନ୍ତୁ ପୋଲିସ ବାବୁ, ମୋ ନିର୍ଦ୍ଦୋଷ ପୁଅକୁ ତମ ଭାଇ କଣ ଦଣ୍ଡ ଦେଇଛି? କଣ ଦଣ୍ଡ ଦେଇଛି ତମ ଭାଇ? ନାଇଁ କୁହନ୍ତୁ ପୋଲିସ ବାବୁ, ଆପଣଙ୍କ ଭାଇ ମୋ ସ୍ୱାମୀକୁ କେଉଁ ଦଣ୍ଡ ଦେଇଛି? କି ଦଣ୍ଡ ମିଳିଛି? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ। କୁହନ୍ତୁ ପୋଲିସ ବାବୁ, ଚୁପ୍ ହୋଇକି ରହିବେନି। କୁହନ୍ତୁ, କୁହନ୍ତୁ। ତମ ପୁଅ ଅଜୟ ଦାସକୁ ଫାଶୀ ଅଣା ହୋଇଯାଇଛି।
চেষ্টা করে চারি প্রথম পরিষ্কার করি আমরা তোর ফাঁসি চাই যাবো সে ডায়েরি সুরক্ষিত আছে তো ও মাই গড ডায়েরিটা করে গড়ি করছি সে ডায়েরি আমার জীবনের সঙ্গে যদি পুলিশ সার্টিফিকেট চালিয়ে যায় তাহলে আমি সবদিন পাই অপরাধী ଯୋଉଠି ଗୋପାଳ ଲୋଡି ଛୁଟେ ମୋର ହନୁମାନ କାକା ସେଟ୍ କରିଛି ପୋଲିସ ମାନେ ମୁଁ ସେ ଗୁଦାମରେ ଶୋଇଥିଲି ଗାଈଟା ସେଟ୍ ପଡ଼ି ଯାଇଛି ସାର୍ ସେ ଗୋପାଳ ସାଇକି ଶୀଘ୍ର ଚାଲ ସେ ଡାଏରୀ କାମ ରଖିଛୁ ଭଲରେ ଭଲ କଥା ଯାଇ ଆମକୁ ଦେଇ କହୁଛି ସେ ଡାଏରୀ ମୋ ପାଖରେ ଥିଲା ହେଲେ ସେ ଡାଏରୀକୁ ମୁଁ ତ ସାଙ୍ଗେ ସାଙ୍ଗେ ପୋଲିସ ହାତରେ ଦେଇଦେଲି ଖବର ପାଇଲୁ ତୁ କୁଆଡେ ଡାଏରୀ ପାଇକ ରଖିଛୁ
ସହିତ ଟିକେ ମଜା तुझे भूल को न बने ତାପରେ ସେମାନେ ମୋ ସ୍ୱାମୀକି ଆଣି ମାରିଦେଲେ ମତେ ବିଧବା କରିଦେଲେ ମତେ ଗୋଟେ ଭଙ୍ଗା କୋଠିକି ଟେକିଦେଲେ ଜଣକ ପରେ ଜଣେ ମତେ ଦର୍ଶନ କଲେ ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ମୋ ବଂଶକୁ ପୁଡ଼ା ପୁଡ଼ା କରି ଖାଇଗଲେ ସେମାନେ ମୋ ପରିବାର ଉପରେ ମୋର ଆଣ ଦଉଥିଲା ସେଇ ପୁଅକୁ ତମ କାହିଁକି ଆଜି ଶାସ୍ତି ଦଉଛି କାହିଁକି ପୋଲିସ ବାବୁ କଣ ପାଇଁ ମୋ ପୁଅକୁ ଫାଶୀ ଦଉଛନ୍ତି କୁହନ୍ତୁ ପୋଲିସ ବାବୁ କାହିଁକି କଣ ପାଇଁ ମୋ ପୁଅ ଆଜି ଫାଶୀ ପାଉଛି କଣ କହିଲି ତାହେଲେ ଆଉ ଛିଡ଼େଇଲେ କାହିଁକି ପୋଲିସ ବାବୁ ମୋ ଶାଶୁ ତ ବିଧ ପାଇଁ ଚାହୁଁଛନ୍ତି ଆସନ୍ତୁ ମୋ ହାତରୁ ଶଙ୍ଖ ଭାଙ୍ଗି ଦିଅନ୍ତୁ ମୋ ମୁଠରେ ଚିତ୍ର ବୁଝିନି ମତେ ବିଧବା ସଜେଇ ଦିଅନ୍ତୁ ବିଧବା ସଜେଇ ଦିଅନ୍ତୁ ବାପା ନାହାନ୍ତି ମୁଁ 2 ଦିନ ହେଲା କିଛି ଖାଇନି ଅଙ୍କଲ ମୋ ଜେଜେମା କିଛି ଖାଇନାହାନ୍ତି ତୁମେ କଣ ମୋ ବାପାକୁ ମାରିଦେବ ଅଙ୍କଲ ଆମେ ଖାଇବୁ କଣ ବଞ୍ଚିବୁ କେମିତି ଏମାନଙ୍କ କଥା ଶୁଣି ସାରିଲା ପରେ ପାଦ ତୋର ମାଟି ଭୂମିକମ୍ପ ସୃଷ୍ଟି କରୁଛି ଆକାଶ ମୁଣ୍ଡ ଉପରେ ଛିଡ଼ି ପଡୁଛି ପଣ୍ଡିତ ଜଗନ୍ନାଥ ଡକ୍ଟର ହରିଶ ବେଗ ଆଉ ଏରିୟନ ଅଭ୍ୟାସ ଆଉ ଇନ୍ସପେକ୍ଟର ରାକେଶ ଚରିତ୍ରକୁ ମାପି ମାପି ବଡ଼ ନିଶ୍ୱାସ ହେଇଯାଉଛି ମୁଁ ଆଇନ କସମ କରି କହୁଛି ତମ ପୁଅ ଅଜୟ ଦାସ କେବେ ଫାଶୀ ପାଇବନି ଅଜୟକୁ ବଞ୍ଚାଇବାକୁ ଯାଇ ମୁଁ ଗୋଟେ ଅପରାଧ ପାଲଟି ଯିବି जो डायरी पर ये परिवार एते बड़ा झड़ सृष्टि होला से डायरी में कहां पाखरे ସେ ଡାଇରିଟା ମୋ ପାଖରେ ଅଛି କାଳେ ସେ ଡାଇରିଟା ତାଙ୍କ ପାଖରେ ନେଇଥିବେ ସେମାନଙ୍କୁ ସେଥିରୁ ସେ ମିଛ କହିଥିବେ ଚାଲନ୍ତୁ ଗୋଟେ ସବୁ ସେ ଡାଇରିଟା ମୋ କାମକୁ ଦେବେ ଚାଲନ୍ତୁ से डायरी मोर दरकार मासी जो दिन तुम पुओ अजय दास को बचाई परिबी आओ जो पंडित जगन्नाथ कोई छत में बेची बापा डॉक्टर हरीश मेहता पर गोटे देश द्रोही पद्म